ମୁଁ ଆଜି ଆପଣଙ୍କୁ ଏମିତି ଜଣଙ୍କ ବିଷୟରେ କହିବି ଯାହା ଯୋଗୁଁ ହିଁ ଆପଣ ଆଜି ଏ ଦୁନିଆକୁ ଆସିପାରିଛନ୍ତି। ଯିଏ ନଥିଲେ ଆପଣ ବି ଆଜି ଏ ଦୁନିଆକୁ ଆସିବା ଅସମ୍ଭବ ହୋଇଯାଇଥାନ୍ତା। ଯାହାର ପ୍ରଚେଷ୍ଟା ଫଳରେ ହିଁ ଆପଣ ଆଜି ଛୋଟରୁ ବଡ଼ ହୋଇପାରିଛନ୍ତି। ଆପଣ ହୁଏତ ମୋ କଥାରୁ ବୁଝିସାରିବେଣି ମୁଁ କାହା ବିଷୟରେ କହିବା ପାଇଁ ଯାଉଛି। ହଁ, ଆପଣଙ୍କ ଭାବିବା ଠିକ୍, ମୁଁ ଆଜି ମା' ବିଷୟରେ ହିଁ କିଛି କହିବି। ଆପଣ ମୋ କଥାକୁ ସମ୍ପୂର୍ଣ୍ଣ ଭାବରେ ଶୁଣନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ମା' ବିଷୟରେ କହିବା ପୂର୍ବରୁ ଏକ ପଂକ୍ତି ମନେ ପଡ଼ିଯାଏ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏହାର ଅର୍ଥ ଜନନୀ ଏବଂ ଜନ୍ମଭୂମିର ସ୍ଥାନ ସ୍ୱର୍ଗଠାରୁ ମଧ୍ୟ ଉଚ୍ଚରେ। କ'ଣ ବା କହିବି ମା' ବିଷୟରେ? ମା' ବିଷୟରେ ତ କହିବାକୁ ଗଲେ ଏ ଜୀବନ ମଧ୍ୟ କମ୍ ପଡ଼ିଯିବ। ତଥାପି ଆଜି ମୁଁ ମୋ ମନରୁ ମା' ବିଷୟରେ ଆପଣମାନଙ୍କୁ କିଛି କହିବି। ଏ ସଂସାରରେ ମା' ଏକା, ଯିଏକି ଆମକୁ ନ ଦେଖିକି ମଧ୍ୟ ଆମକୁ ଭଲ ପାଇବା ଆରମ୍ଭ କରିଦେଇଥିଲା ଏବଂ ଆମ ଜୀବନର ସୁଖ ଦୁଃଖ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମ ସହିତ ଥିଲା, ଏବେ ରହିଛି ଏବଂ ଆଗକୁ ରହିବ ମଧ୍ୟ। ଆମ ପାଇଁ ଆମ ମା' କେତେ କଷ୍ଟ ସ୍ୱୀକାର ନ କରିଛି। ଆମେ ଜନ୍ମ ହେଲା ଠାରୁ ଆମର ଲାଳନ ପାଳନ କରିବା ପର୍ଯ୍ୟନ୍ତ ସେ ଅନେକ କଷ୍ଟକୁ ସାମ୍ନା କରିଛି। ଯେଉଁଠାରେ ଗୋଟିଏ ସାଧାରଣ ମନୁଷ୍ୟ 45 ଡେସିବୁଲ କଷ୍ଟ ସହ୍ୟ କରିପାରେ, ସେହି ସମୟରେ ଆମ ମା' ଆମକୁ ଜନ୍ମ ଦେବା ପାଇଁ 57 ଡେସିବୁଲ ଭଳିଆ କଷ୍ଟକୁ ସହ୍ୟ କରିନିଏ। ଯେଉଁ କଷ୍ଟ ଆମ ଶରୀରର 20 ଖଣ୍ଡ ହାଡ଼ ଏକା ସମୟରେ ଭାଙ୍ଗିଲେ ହେଉଥିବା କଷ୍ଟ ସହିତ ସମାନ। କିପରି ସହ୍ୟ କରେ ସେ କଷ୍ଟ? କେବଳ ତା ପିଲାକୁ ପ୍ରତି ଥିବା ଭଲ ପାଇବା ଏବଂ ତା ପିଲାକୁ ପାଇବାର ଇଚ୍ଛା ଶକ୍ତି ଦ୍ୱାରା ହିଁ ସେ ଏଭଳି କଷ୍ଟକୁ ସହ୍ୟ କରିପାରେ। ଆପଣ ଏ ସଂସାରରେ ଥିବା ପ୍ରତ୍ୟେକଟି ସମ୍ପର୍କକୁ ରଖି ପକାନ୍ତୁ, ସବୁ ସମ୍ପର୍କରେ କିଛି ନା କିଛି ସ୍ୱାର୍ଥ ହିଁ ଲୁଚି କରିଥିବ। କିନ୍ତୁ ଗୋଟେ ମା'ର ତା ପିଲା ପ୍ରତି ଥିବା ସମ୍ପର୍କ ଭିତରେ କେବଳ ଆପଣଙ୍କୁ ନିଃସ୍ୱାର୍ଥ ଭଲ ପାଇବା ହିଁ ଦେଖିବାକୁ ମିଳିବ। ଥରେ ଭାବି ଦେଖିଲେ, ଗୋଟେ ମା' ତା ପିଲା ପାଇଁ କେତେ କଷ୍ଟ ସ୍ୱୀକାର କରିଛି। ଆମେ ତ କେବେ ବି ଆମ ମା'ର ଆମ ପ୍ରତି ଥିବା ଅବଦାନକୁ ଶୁଝିପାରିବା ନାହିଁ, କିନ୍ତୁ ତାକୁ ଟିକେ ସୁଖ ଦେବା ପାଇଁ ତ ଚେଷ୍ଟା କରିପାରିବା। ଆପଣ ଯଦି ଖୋଜିବେ, ଏମିତି ଆପଣଙ୍କୁ ବହୁତ ଜଣ ମିଳିଯିବେ ଯାହାଙ୍କ ଭାଗ୍ୟରେ ମାତ୍ର ସୁଖ ନାହିଁ। କିନ୍ତୁ ଭାବିଲା ବେଳକୁ ଦୁଃଖ ଲାଗେ, ଏମିତି ବହୁତ ମିଳିଯିବେ ଯେଉଁମାନଙ୍କ ପାଖରେ ମା' ତ ଅଛି କିନ୍ତୁ ସେ ତା'ର ମୂଲ୍ୟ ବି ବୁଝନ୍ତି ନାହିଁ। ବୃଦ୍ଧାବସ୍ଥାରେ ତାକୁ ଅଲୋଡ଼ା କହି ନିଜଠାରୁ ପର କରିଦିଅନ୍ତି। କ'ଣ ଏପରି ଦିନ ଦେଖିବା ପାଇଁ ସିଏ ଆମକୁ ଏତେ କଷ୍ଟ କରି ଜନ୍ମ ଦେଇଥିଲା ଏବଂ ଆମର ଲାଳନ ପାଳନ କରିଥିଲା? ଯିଏ ଆମ ପାଇଁ ପିଲାଟି ଦିନରୁ ଏତେ କଷ୍ଟ ସହି ଆସିଛି, ଆମେ କ'ଣ ତା ବୃଦ୍ଧାବସ୍ଥାରେ ତା ପାଇଁ ଏତିକି କଷ୍ଟ ସହିପାରିବା ନାହିଁ? ଆସନ୍ତୁ ଆଜି ଆମେ ଶପଥ ନେବା, ମା'କୁ କେବେ ହେଲେ କୌଣସି କଷ୍ଟ ଦେବା ନାହିଁ ଏବଂ ସୁଖ ଦୁଃଖ ପ୍ରତ୍ୟେକଟି ସମୟରେ ତା ସହିତ ରହିବା।